ଚାଲନ୍ତୁ ଦେଖିବା ଆଜି ତ ଶ୍ରାବଣ ମାସର ଚତୁର୍ଥ ରବିବାର। ଆଜି ଖରାବେଳର ଖାଇବାରେ ଆମର କ'ଣ ହେଇଛି, ଭେଜ୍ ହେଇଛି କି ନନ୍ଭେଜ୍ ହେଇଛି। ସମୟ ଆସି 12ଟା 25 ହେଲାଣି। ଯେହେତୁ ବାବାଙ୍କର ବର୍ଷିକା ଆଗକୁ ଆସୁଛି ତ ସେଥିପାଇଁ ଘର ସବୁ ଝଡ଼ାଝଡ଼ି ଧୁଆ ପୋଛା ସବୁ ଲାଗିଛି, ସେଥିପାଇଁ ରୋଷେଇ ଡେରି ହେଉଛି। ଏଠି ଦେଖନ୍ତୁ ମୋ ପୁଅ କେମିତି ଖେଳଣା ବିଣିକି ଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି ଆଜିର ଖରାବେଳର ଖାଇବାରେ। ଏଠି ଭାତ ହେଇଛି, ଏଠି ବୋଉଙ୍କ ପାଇଁ ପାଣି ସନ୍ତୁଳା ହେଇଛି, ଭଣ୍ଡା ଆଳୁ ବାଇଗଣ ଟମାଟର ପାଣି ସନ୍ତୁଳା ବୋଉ ଖାଇବେ। ଆମ ପାଇଁ ଏଠି ଅଣ୍ଡା ଆଳୁ କଷା ହେଇଛି, ଆଉ ଏଠି ଆମର ପ୍ଲେନ୍ ଡାଲି ହେଇଛି, ଆଉ ଆମର ଦେଖନ୍ତୁ ଏଠି ଚିକେନ୍ ପକୋଡ଼ା ପାଇଁ ମୁଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଛି, ଖାଇଲା ବେଳକୁ ଛାଣିବି, ଯେହେତୁ ଆଗରୁ ଛାଣିଲେ ଥଣ୍ଡା ହୋଇଯିବ। ଆଜି ପାଇଁ ତ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବେ।